ଜୟ ଜଗନ୍ନାଥ। ରିତୁସ୍ ଗୁଡ୍ ଲାଇଫ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ଉଠି ସବୁ କାମ ସାରି ବାହାରି ପଡ଼ିଲେ ପୂଜା କରିବା ପାଇଁ। ପୂଜା ସରିଲା ପରେ ମୁଁ ଆସିଗଲି ଝିଅକୁ ଖୁଆଇବାକୁ। ଝିଅର ଖାଦ୍ୟ ଯେହେତୁ ଗରମ ଥିଲା, ତାକୁ ଥଣ୍ଡା କରିବାକୁ ରଖିଦେଲି ଆଉ ଝିଅ ସେପଟେ ଖେଳିବାକୁ ଗଲା। ଯେହେତୁ ଆଜି ସୋମବାର ଆଉ ଆଜି ହେବ ଆମର ଅରୁଆ, ସେଥିପାଇଁ ମୁଁ ପୂର୍ବରୁ କ୍ଷୀରି ଆଉ ଖଟା ବନେଇକି ରଖିଦେଇଥିଲି। ତାପରେ ଆସିଲି ଡାଲମା ବନେଇବା ପାଇଁ ପରିବା କାଟିବାକୁ। ଯେହେତୁ ପରିବା କାଟିଲା ବେଳେ ଲେଟ୍ ହେଇଯିବ, ସେଥିଲାଗି ମୁଁ ପ୍ରଥମେ ଅରୁଆ ଭାତ ବସେଇ ଦେଇଛି। ଏପଟେ ମୁଁ ପରିବା କାଟୁ କାଟୁ ମୋ ଝିଅ ମଝିରେ ମଝିରେ ପଳେଇ ଆସୁଥାଏ। ସିଏ ପନିକି ପାଖକୁ ଯେମିତି ନ ଆସିବ ତା ପାପା ସେଥିଲାଗି ତାକୁ ନେଇଯାଉଥାନ୍ତି। ଆଉ ମୁଁ ବାକି ତାକୁ ପରିବା ସବୁତକ କାଟିଦେଲି ଡାଲମା ପାଇଁ। ଆଉ ସେପଟେ ମୋର ଭାତ ଫୁଟିଲାଣି। ଯେହେତୁ ଭାତ ହେଇନି, ଆଉ ଟିକେ ହବ, ତାକୁ ଛାଡ଼ି ଦେଇ ଆସିଲି ଡାଲମା ବସେଇବା ପାଇଁ। ତାପରେ ପରିବା ଧୋଇ ଦେଇ ମୁଁ ପ୍ରେସରରେ ରଖିଲି। ଆଉ ଟିକେ ତରତର ହେଉଥିଲି, କାହିଁକି ନା ମୋ ଝିଅର ଖାଦ୍ୟ ସେପଟେ ଥଣ୍ଡା ହେଇଯିବ। ପରିବା ପକେଇ ସାରିଲା ପରେ ତାପରେ ମୁଁ ଡାଲି ପକେଇଲି, ତାପରେ କିଛି ପାଣି ଦେଲି ଆଉ ଟିକେ ହଳଦୀ ଗୁଣ୍ଡ ପକେଇଲି। ତାପରେ ସେପଟେ ଯେହେତୁ ମୋର ଭାତ ହୋଇଗଲାଣି, ତାକୁ ମୁଁ ଗାଳିଲି ଜଲ୍ଦି ଜଲ୍ଦି। ଭାତ ଗାଳି ସାରିଲା ପରେ ମୁଁ ଆସିଗଲି ଅଦା ଟିକେ ପକେଇବାକୁ ଡାଲମାରେ। ଆମର ଏପଟେ ଅଦା ଆଗ ଡାଲମାରେ ପଡ଼େ। ମୁଁ ସେପଟେ ମୋ ବାପ ଘର ସାଇଡ଼୍ରେ ଆଗ ତେଲ ଛୁଙ୍କ ଦେଲାବେଳେ ଅଦା ପଡ଼େ, ଏପଟେ ଅଦାଟା ଡାଲମାରେ ପଡ଼େ। ଯେହେତୁ ଅଦା ପକେଇଲି, ତାପରେ ଲୁଣ କିଛି ପକେଇଲି, ଟମାଟୋ ପକେଇକି ପ୍ରେସରରେ ବସେଇଦେଲି ଡାଲମା। ଏପଟେ ଡାଲମା ବସେଇ ସାରି ସେପଟେ ଗଲି ମୋ ଝିଅର ଖାଦ୍ୟ ଦେଖିବାକୁ। ଖାଦ୍ୟ ଯେହେତୁ ଥଣ୍ଡା ହେଇଯାଇଛି, ତାକୁ ଆଣିଲି ଖୁଆଇବାକୁ। ଆଉ ଖାଇଲା ବେଳେ ତାର ଯେଉଁ ଦୁଷ୍ଟାମି, ବାପରେ ବାପ, କହିଲେ ନ ସରେ। ଏପଟେ ଝିଅର ଖାଇବା ସରିଲା ବେଳକୁ ସେପଟେ ଯେହେତୁ ଡାଲମା ହୋଇସାରିଥିବ, ମୁଁ ଗଲି ଡାଲମା ବଘାରିବାକୁ। ଡାଲମା ବଘାରି ସେଥିରେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କଲି ଆଉ ତାପରେ ତାଙ୍କୁ ଖାଇବାକୁ ବାଢ଼ିଦେଲି। ଏପଟେ ଯେହେତୁ ତାଙ୍କର ଅଫିସ୍ ଲେଟ୍ ହେଲାଣି, ମୁଁ ଜଲ୍ଦି ଜଲ୍ଦି ତାଙ୍କ ଟିଫିନ୍ ରେଡ଼ି କରିକି ତାଙ୍କ ବ୍ୟାଗ୍ରେ ରଖିଦେଲି। ତାପରେ ସେ ଅଫିସ୍ ବାହାରିଗଲା ପରେ ମୁଁ ଝିଅକୁ ଆଣିକି ଟିକେ ଖେଳେଇଲି। ଝିଅ ବସିକି ଏଠି ତାର ଖେଳିଲା। କ'ଣ ଖେଳୁଛୁ? ତାପରେ ଯେହେତୁ ତାର ଗାଧେଇବା ଟାଇମ୍ ହୋଇଯାଇଥିଲା, ମୁଁ ତାକୁ ଛାତକୁ ଆଣି ତେଲ ଲଗେଇ ଗାଧେଇ ପାଧେଇ ତାକୁ ଖୁଆଇବାକୁ ନେଇ ଆସିଲି। ଆଉ ଆପଣ ତ ଜାଣିଥିବେ, ଛୋଟ ପିଲା ଖାଇଲା ବେଳେ ଯାହା ହୁଅନ୍ତି। ଯାହା ଯେମିତି ହଉ, ତାକୁ ବୁଝେଇ ବାଝେଇ ମୁଁ ଖୁଆଇଲି। ଆଉ ସେ ଅଳ୍ପ ହଉ ବରଂ ଟିକେ ଖାଇଲା। ଖାଇସାରିଲା ପରେ ତାକୁ ନେଇ ଆସିଲି ଉପରକୁ ଶୋଇବାକୁ। ଶୋଇ ଦେଇ ସାରିଲା ପରେ 4ଟା ବାଜିଗଲା, ଉଠିକି ସେ ଟିକେ ବାଲକୋନିରେ ଖେଳିଲା। ଆଉ ଆଜିର ଭିଡ଼ିଓ ମୁଁ ଏତିକିରେ ସାରୁଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.